ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ କେବଳ 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ଏହି ଛାଇ ଆଲୁଅର ଖେଳ। ଭାରତ ସମେତ ଅନ୍ୟ କିଛି ଦେଶରେ ଏହି ଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚିନ୍ମୟୀ ଆମ ସହ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ସୂର୍ଯ୍ୟପରାଗକୁ ନେଇକି ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ବିଦ୍ୟୁତ୍ ପ୍ରଭା, ପ୍ରଥମ କଥା ହେଲା ଗୋଟେ ପଟେ ପରମ୍ପରା ସଂସ୍କୃତିକୁ ନେଇକି ସୂର୍ଯ୍ୟପରାଗ ଯେଉଁଭଳି ଭାବରେ ଆମେମାନେ କହୁଛେ କି ଚଳିତ ବର୍ଷର ଆଜି ହେଉଛି ଶେଷ ସୂର୍ଯ୍ୟପରାଗ, ଅନ୍ୟପଟେ ଯେଉଁ ଧାତୁବାଦୀମାନେ ଅଛନ୍ତି ସେମାନେ ସୂର୍ଯ୍ୟପରାଗକୁ କିଭଳି ଭାବରେ ଏଠି ପାଳନ କରୁଛନ୍ତି ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି। ସେମାନେ ଯଦି କହିବା ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ କରି ଖାଉଛନ୍ତି। ମୁଁ ଏବେ ଭୁବନେଶ୍ୱରର ପ୍ରେସ୍ ଛକରେ ଅଛି, ଆପଣ ଦେଖିପାରୁଥିବେ ଯେଉଁମାନେ ଧାତୁବାଦୀମାନେ ଅଛନ୍ତି ସେମାନଙ୍କ ଅନୁସାରେ ସେମାନେ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି। ବିଜ୍ଞାନ ଅନୁସାରେ କି ତାଙ୍କ ଅନୁସାରେ କୌଣସି ଖାଦ୍ୟ ବା ଯେଉଁଭଳି ଭାବରେ ଆମର ପରମ୍ପରା ରହିଛି, ବିଶ୍ୱାସ ରହିଛି କି ପାକ ନିଷେଧ, ଅନ୍ନ ଖାଇବ ନାହିଁ, କିନ୍ତୁ ବିଜ୍ଞାନକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁ ଧାତୁବାଦୀମାନେ ଅଛନ୍ତି ସେମାନଙ୍କ ହିସାବରେ ସେମାନେ ସବୁକିଛି ଖାଇପାରିବେ। ତ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍ କ'ଣ କହିବେ, ଗୋଟେ ପଟେ ବିଶ୍ୱାସ, ଗୋଟେ ପଟେ ବିଜ୍ଞାନ, ଆପଣ ବିଜ୍ଞାନକୁ ଆଧାର କରିକି ଚିକେନ୍ ବିରିୟାନୀ ଖାଉଛନ୍ତି? ଆମେ ବିଜ୍ଞାନକୁ ନେଇକରି ବଞ୍ଚିଛୁ, ଆମେ ବିଶ୍ୱାସକୁ ନେଇକରି ବଞ୍ଚିନାହୁଁ। କାରଣ ଯେଉଁ ବିଶ୍ୱାସକୁ ନେଇକରି ଆପଣ ଆଜି ସୂର୍ଯ୍ୟପରାଗ ଆଜି ଏଇଆ କରିବେନି ସେଇଆ କରିବେନି ବୋଲି କହୁଛନ୍ତି, ଏଇଟା ହେଉଛି 16 ଶତାବ୍ଦୀର କଥା। ଯେତେବେଳେ ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଥିଲା ସେତେବେଳେ ଏଇ କନସେପ୍ଟଟି ଆସିଥିଲା। ବର୍ତ୍ତମାନ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁନାହିଁ। ଆମେ ଏଭଳି ଏକ ଅବୈଜ୍ଞାନିକ ପରମ୍ପରାକୁ ନେଇକରି ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆତଙ୍କ ଏବଂ ଭୟ ସୃଷ୍ଟି କରିବା କଥାକୁ ନିନ୍ଦା କରୁଛୁ। ଆମେ କୌଣସି ପ୍ରକାର ଭୟ କିମ୍ବା ଆତଙ୍କ ଦେଖୁନାହୁଁ, ସେଥିପାଇଁ ଆମେ କହୁଛୁ ଯେ ଅନ୍ୟଦିନ ଭଳି ଆଜି ମଧ୍ୟ ସମାନ ଦିନ, ସୂର୍ଯ୍ୟର କିରଣ ସମାନ, କୌଣସି ପ୍ରକାର ଅସୁବିଧା ନାହିଁ, ଖାଇଲେ କିଛି ହେବ ନାହିଁ। ନିହାତି ଭାବରେ ବିଦ୍ୟୁତ୍ ପ୍ରଭା, ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଖାଉଛନ୍ତି, ଆପଣଙ୍କ ଖାଦ୍ୟପତ୍ରରେ ମଧ୍ୟ ଦେଖୁଥିବେ ସେମାନେ ଚିକେନ୍ ବିରିୟାନୀ ଖାଉଛନ୍ତି। ସାର୍ କ'ଣ କହିବେ, ଗୋଟେ ପଟେ ବିଶ୍ୱାସ କି ପାକ ନିଷେଧ, ଅନ୍ନ ଗ୍ରହଣ କରିବେନି, ଅନ୍ୟପଟେ ଆପଣ ପାକ ନିଷେଧର କାରଣ କ'ଣ ସେମାନେ କହୁଛନ୍ତି? କାରଣ କହୁଛନ୍ତି ଆଜି ଯେଉଁ ସୂର୍ଯ୍ୟପରାଗ ହେଇଛି, ଯେ ସୂର୍ଯ୍ୟକୁ ଜଣେ ଯଦି ଗୋଟେ ମଝିରେ ଯଦି ଗୋଟେ ଖଗୋଳୀୟ ପିଣ୍ଡ ବାଧା ଦେଉଛି ତାହେଲେ ଏଠି ବ୍ୟାକ୍ଟେରିଆ ସୃଷ୍ଟି ହେବ। କିନ୍ତୁ ଆପଣ ଦେଖନ୍ତୁ, ତେଣୁ ଆପଣ ଯଦି ଏଇଟା ଯଦି ଗୋଟେ ଆପଣ ରାତିରେ ଖାଇଥାନ୍ତେ ସେତେବେଳେ କ'ଣ ସୂର୍ଯ୍ୟ ଥାନ୍ତେ କି? ଆପଣ ଯଦି କହିବେ ଯେ ଆମେ ଯେଉଁ ବର୍ଷା ଦିନେ କ'ଣ ଆମେ ଖାଉନୁ, ସୂର୍ଯ୍ୟ ତ ସେତେବେଳେ ନାହିଁ। ଗୋଟେ ଦେଶରେ ଅନେକ ଦେଶ ଅଛି ଯେଉଁମାନେ 6 ମାସ ରାତି ହୁଏ, 6 ମାସ ଦିନ ହୁଏ, 6 ମାସ ରାତିରେ କ'ଣ ସେ ଲୋକମାନେ ମୋତେ ଖାଉନାହାନ୍ତି, ବନ୍ଦ ହେଇ ରହୁଛନ୍ତି? ତେଣୁ ଏସବୁ ଘଟଣା ଯେଉଁମାନେ ପ୍ରଚାର କରୁଛନ୍ତି ସେଗୁଡ଼ିକ ଇଏ ବିଭ୍ରାନ୍ତିକର, ବିଜ୍ଞାନରେ ସେଗୁଡ଼ିକ ନାହିଁ। ଏମାନେ ଯେଉଁ ଘଟଣାଟା ଘଟି 16 ଶତାବ୍ଦୀରେ ସେ ଯେଉଁ ଘଟଣା ଥିଲା ସେଇ କହୁଛନ୍ତି ରାହୁ ବୋଲି ଗୋଟେ ରାକ୍ଷସ ସେ ସୂର୍ଯ୍ୟଙ୍କୁ ଗିଳି ଯାଉଛି ଏବଂ ସୂର୍ଯ୍ୟଙ୍କୁ ଗିଳି ଦେବା ଫଳରେ ତାପରେ କ'ଣ ହେଉଛି ନା ଏଇ ସୂର୍ଯ୍ୟପରାଗ ହେଉଛି। ସେଇ ଯେଉଁ ଧାରଣାଟା ଭୁଲ ବୋଲି ଆଜି ଜାଣିଲେ, ଆଜି 21ଶ ଶତାବ୍ଦୀରେ ଆମେ ଜାଣିପାରୁଛୁ, ସେତେବେଳେ ସେ ସୂର୍ଯ୍ୟକୁ ଘୁରଉଥିଲେ ପୃଥିବୀ ଚାରିପଟରେ, ଆଜି ପୃଥିବୀ ସୂର୍ଯ୍ୟ ଚାରିପଟରେ ବୁଲୁଛି। ତେଣୁ ଏଗୁଡ଼ିକ ଏକ ବିଭ୍ରାନ୍ତିକର ଘଟଣା ସେମାନେ ବିଶ୍ୱାସ କରନ୍ତି, ତାହା ଆଜିର ଦିନରେ କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଖାଇବା ସହିତ ଆର କିଛି ନାହିଁ। ଆମେ ଓଡ଼ିଶାରେ ଅନେକ ଜାଗାରେ, ଆମେ ବରହମପୁରରେ, କଳାହାଣ୍ଡିରେ ଏହିସବୁ ଖାଇବା ବ୍ୟବସ୍ଥା ଆରେଞ୍ଜ କରିଛୁ ଆଜିର ଦିନରେ।